ସୁସ୍ୱାଗତ ପିଲାମାନେ। ଏଇ ମହାପୁରୁଷଙ୍କୁ ଚିହ୍ନି ପାରୁଛ? ଠିକ୍ ଚିହ୍ନି ପାରିଲ। ଇଏ ହେଉଛନ୍ତି ଓଡ଼ିଆ ସାହିତ୍ୟର ଭୀଷ୍ମ ପିତାମହ ବ୍ୟାସକବି ଫକୀରମୋହନ ସେନାପତି। ଯେତେବେଳେ ଓଡ଼ିଆ ସାହିତ୍ୟର ସତ୍ତା ବିଲୀନ ହେବାକୁ ବସିଥିଲା, ଯେତେବେଳେ ଓଡ଼ିଆ ଗଦ୍ୟ ସାହିତ୍ୟ ଏବଂ ପଦ୍ୟ ସାହିତ୍ୟ ସବୁକିଛି ଏକ ସଙ୍କଟମୟ ପରିସ୍ଥିତିରେ ଗତି କରୁଥିଲା, ସେ ସମୟରେ ସେ ଗଦ୍ୟ, ପଦ୍ୟ, ଉପନ୍ୟାସ ଏମିତି ସବୁ ବିଭାଗରେ ନିଜର ଲେଖନୀ ଚଳାଇ ତାକୁ ଏକ ନୂତନ ଧାରା ପ୍ରଦାନ କରିଥିଲେ। ଫକୀରମୋହନ ସେନାପତିଙ୍କର ଜନ୍ମ ବାଲେଶ୍ୱରର ମଲ୍ଲିକାଶପୁର ଗ୍ରାମରେ ଜାନୁଆରୀ 14, 1843 ଏବଂ 1843 ମସିହାରେ ହେଇଥିଲା ଏବଂ ତାଙ୍କର ତିରୋଭାବ ହେଇଥିଲା ଜୁନ 14, 1918 ମସିହାରେ। ଜାନୁଆରୀ 14 ଥିଲା ମକର ସଂକ୍ରାନ୍ତି ଏବଂ ଜୁନ 14 ହେଲା ରଜ ସଂକ୍ରାନ୍ତି। ତେଣୁକରି ତାଙ୍କୁ ଯଥାର୍ଥରେ କୁହାଯାଏ ସଂକ୍ରାନ୍ତି ପୁରୁଷ। ଆଚ୍ଛା ପିଲାମାନେ, ମୁଁ ଆଜି ତୁମମାନଙ୍କୁ ତାଙ୍କ କଥା କାହିଁକି କହୁଛି? ତାର କାରଣ ହେଉଛି, ଆଜି ଆମେ ଫକୀରମୋହନ ସେନାପତିଙ୍କର ଏକ ସୁନ୍ଦର ଗଳ୍ପ ଡାକମୁନ୍ସି ପଢ଼ିବା। ଡାକମୁନ୍ସି ହେଉଛି ଓଡ଼ିଆ ଗଦ୍ୟ ସାହିତ୍ୟର ଏକ ମାଇଲ ଖୁଣ୍ଟ। ବାଗ୍ମୀ ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟ ପତ୍ରିକା ହେଉଛି ଫକୀରମୋହନ ସେନାପତିଙ୍କର ସାରସ୍ୱତ ପ୍ରକାଶର ଏକ ଲୀଳାକ୍ଷେତ୍ର। କିନ୍ତୁ ଆମର ଗଳ୍ପ ଡାକମୁନ୍ସି ବ୍ରଜସୁନ୍ଦର ଦାସଙ୍କ ସମ୍ପାଦିତ ମୁକୁର ପତ୍ରିକାରେ, ମୁକୁର ପତ୍ରିକାର ସେପ୍ଟେମ୍ବର ସଂଖ୍ୟାରେ 1912 ମସିହାରେ ପ୍ରକାଶିତ ହେଇଥିଲା। ଡାକମୁନ୍ସି ଗଳ୍ପରେ ଏକ ଦରିଦ୍ର ପିତା ସମସ୍ତ ତ୍ୟାଗ, ସମସ୍ତ ବଳିଦାନ ଦେଇ ତାର ପୁତ୍ରକୁ ଶିକ୍ଷିତ କରିବା ପାଇଁ ଚାହିଁଛନ୍ତି, ତାଙ୍କର ପୁତ୍ରକୁ ଶିକ୍ଷିତ କରିବା ପାଇଁ ଚାହିଁଛନ୍ତି ଏବଂ ଶିକ୍ଷିତ ପୁତ୍ର ଯେତେବେଳେ ଉଚ୍ଚ ପଦରେ ଅଧିଷ୍ଠିତ ହେଉଛନ୍ତି, ସେତେବେଳେ ନିଜ ପିତାର ତ୍ୟାଗ ବଳିଦାନକୁ ଭୁଲି ଯାଉଛନ୍ତି। ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେ ଅଧିକ ପ୍ରାଧାନ୍ୟ ଦେଇଛନ୍ତି। ସମାଜ ବ୍ୟବସ୍ଥାର ଏଇ ରୂପକୁ ଲେଖକ ଅତି ସୁନ୍ଦର ଭାବରେ, ଅତି ମାର୍ମିକ ଭାବରେ ଆମ ଆଗରେ ତୋଳି ଧରିଛନ୍ତି। ପିଲାମାନେ, ଏଇ ଗଳ୍ପକୁ ଯିବା ପୂର୍ବରୁ ଚାଲ 100 ବର୍ଷ ତଳକୁ ଫେରିଯିବା। କାହିଁକି ନା ଆମ ଗଳ୍ପର ପ୍ରେକ୍ଷାପଟ ହେଉଛି ଆଜିଠାରୁ 100 ବର୍ଷ ତଳେ। ସେତେବେଳେ ଭାରତରେ ଇଂରେଜ ଶାସନ ଚାଲିଥାଏ। ଶିକ୍ଷା ବ୍ୟବସ୍ଥା ଥିଲା ଅତ୍ୟନ୍ତ ନୈରାଶ୍ୟଜନକ ଏବଂ ବ୍ୟୟବହୁଳ। ଲୋକମାନଙ୍କର ଶିକ୍ଷାକୁ ଆଦୌ ଗୁରୁତ୍ୱ ଦିଆଯାଉନଥିଲା। ଏବଂ ପିଲାମାନେ, ତୁମେ ଭାବୁଥିବ ଯେ ଲୋକମାନେ ଚଳୁଥିଲେ କିପରି? ଗାଡ଼ି ଘୋଡ଼ା ନଥିଲା, ଯିବା ଆସିବା ଗମନାଗମନର କୌଣସି ସୁବିଧା ନଥିଲା, ଲୋକମାନଙ୍କ ପାଖରେ ଧନର ଅଭାବ ଥିଲା, ଲୋକମାନେ ଅତ୍ୟନ୍ତ ଦରିଦ୍ର ଥିଲେ। ସେଇ ସମୟରେ ଆମ ଗଳ୍ପର ନାୟକ ହରି ସିଂ ନିଜର ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ଜଳାଞ୍ଜଳି ଦେଇ, ତ୍ୟାଗ କରି ନିଜ ପୁଅକୁ ଜଣେ ଉଚ୍ଚ ଶିକ୍ଷିତ ଡାକମୁନ୍ସି ବାବୁ ଭାବରେ ଗଢ଼ି ତୋଳିବା ପାଇଁ ସ୍ୱପ୍ନ ଦେଖିଛନ୍ତି। ପିଲାମାନେ, ମୁନ୍ସିର ଅର୍ଥ କ'ଣ ଜାଣିଛ? ମୁନ୍ସିର ଅର୍ଥ ହେଉଛି ହାକିମ। ଆମ ଗଳ୍ପର ନାୟକ ହରି ସିଂ ତାଙ୍କ ପୁଅଙ୍କୁ ଜଣେ ଡାକ ମୁନ୍ସି ବା ଡାକ ବାବୁ ଭାବରେ ପ୍ରତିଷ୍ଠା କରିବା ପାଇଁ ଚାହୁଁଥିଲେ। ସେ ସମୟରେ, ଇଂରେଜମାନଙ୍କ ସମୟରେ ଡାକ ବିଭାଗ ଥିଲା ସରକାରୀ କଳର ଏକ ସ୍ଥାନୀୟ ପ୍ରତିନିଧି। ତେଣୁ ଯିଏ ଡାକ ବିଭାଗର ହାକିମ, ତାଙ୍କୁ ଲୋକମାନେ ଅତ୍ୟନ୍ତ ସମ୍ମାନଜନକ ଦୃଷ୍ଟିରେ ଦେଖୁଥିଲେ। ତେଣୁ ଆମ ଗଳ୍ପର ନାୟକ ହରି ସିଂ ନିଜର ସମସ୍ତ ଜୀବନର ସମସ୍ତ ସୁଖ ସ୍ୱାଚ୍ଛନ୍ଦ୍ୟକୁ ତ୍ୟାଗ କରି ତାଙ୍କ ପୁଅକୁ ଏଇ ପଦରେ ଅଧିଷ୍ଠିତ କରିବା ପାଇଁ ଚାହୁଁଥିଲେ। ପିଲାମାନେ, ଗଳ୍ପଟି ତ ଲେଖା ହେଇଥିଲା ଆଜିକୁ 100 ବର୍ଷ ତଳେ, କିନ୍ତୁ ମୋତେ ଲାଗେ ଯେ ଆଜିର ସମାଜର ପ୍ରେକ୍ଷାପଟରେ ଆଜି ମଧ୍ୟ ଏହାର ସମାନ ଗୁରୁତ୍ୱ ରହିଛି। ପିଲାମାନେ, ଏବେ ଚାଲ ଗଳ୍ପକୁ ଯିବା। ପିଲାମାନେ, ତୁମର ସାହିତ୍ୟିକା ବହି ବାହାର କର। ସାହିତ୍ୟିକା ବହିର ଡାକମୁନ୍ସି ଗଳ୍ପକୁ ଯାଅ। ଏହା ତୁମ ବହିର 75 ପୃଷ୍ଠାରେ ଅଛି। ଡାକମୁନ୍ସି ଗଳ୍ପଟିର ଲେଖକ ହେଉଛନ୍ତି ଫକୀରମୋହନ ସେନାପତି। ଡାକମୁନ୍ସି ଗଳ୍ପରେ ଲେଖକ ଲେଖିଛନ୍ତି, ମଫସଲର ଅନେକ ଛୋଟ ବଡ଼ ଅଫିସରେ, ଡାକ ଅଫିସରେ କାମ କରି ଶେଷକୁ ହରି ସିଂ କଟକର ହେଡପୋଷ୍ଟ ଅଫିସରେ ଡାକ ପିଅନ ଭାବରେ ଅବସ୍ଥାପିତ ହେଲେ। ତାଙ୍କର ମାସକୁ ଦରମା ହେଉଛି 9 ଟଙ୍କା। କଟକ ସହରରେ ସବୁ ଜିନିଷ କିଣା, ସବୁ ଜିନିଷ ମହରଗ। ତେଣୁକରି ଅତି ଟାଣିଟୁଣି ଚଳିଲେ ମଧ୍ୟ ତାଙ୍କୁ 5 ଟଙ୍କା ଖରଚ ପଡ଼େ। ଆଉ 4 ଟଙ୍କା ସେ ତାଙ୍କ ଘରକୁ ପଠାନ୍ତି। ତାଙ୍କର ଘର ମଫସଲରେ। ମଫସଲରେ ତାଙ୍କର ସ୍ତ୍ରୀ ଏବଂ 8 ବର୍ଷର ପୁଅ ଗୋପାଳ ରହନ୍ତି। ଗୋପାଳର ବୟସ 8 ବର୍ଷ। ସେ ଅପର ପ୍ରାଇମେରୀ ସ୍କୁଲରେ ପଢ଼େ। ଅପର ପ୍ରାଇମେରୀ ଯେଉଁ ସ୍କୁଲରେ ପଢ଼େ, ସ୍କୁଲରେ ତାର ମାସକୁ ଦରମା ହେଉଛି 2 ଅଣା। ତା ଛଡ଼ା ଆଜି କଲମ, କାଲି କାଗଜ, ଏସବୁ ମଧ୍ୟ କିଣିବାକୁ ପଡ଼େ। ଯେତେବେଳେ ଏପରି କିଛି ଉପରି ଖରଚ ପଡ଼େ, ସେ ମାସରେ ହରିସିଂଙ୍କର ଭାରି କଷ୍ଟ। ତାଙ୍କୁ ଅଧାବେଳ ଉପାସ ରହିବାକୁ ପଡ଼େ। ଏହିପରି କିଛି ଦିନ ଗଲା ପରେ ଦିନେ ପୋଷ୍ଟମାଷ୍ଟର ବାବୁ ହରିସିଂଙ୍କୁ ଡାକି କହିଲେ, "ସିଙ୍ଗେ, ତୁମର 55 ବର୍ଷ ବୟସ ହେଇଗଲା। ଏଥର ପେନସନ୍ ନେବାକୁ ପଡ଼ିବ।" ଏକଥା ଶୁଣି ହରିସିଂଙ୍କ ମୁଣ୍ଡରେ ବଜ୍ର ପଡ଼ିଗଲା। ଗୋପାଳ ଜନ୍ମ ହେଲା ଦିନରୁ ହରିସିଂଙ୍କ ମନରେ ଏକ ଉଚ୍ଚ ଆଶା ସେ ପାଳିଛନ୍ତି ଯେ ପୁଅକୁ ଇଂରାଜୀ ପାଠ ପଢ଼ାଇ ସେ ଡାକମୁନ୍ସି ବାବୁ କରିବେ। କିନ୍ତୁ ଯଦି ସେ କଟକରେ ନ ରହିବେ, ଗୋପାଳ ଇଂରାଜୀ ପାଠ ପଢ଼ିବ କେଉଁଠି? ପଢ଼ିବ ବା କେମିତି? ତାଙ୍କର ଚାକିରି ଯଦି ପଳେଇବ, ସେ ତ ଏତେ ବଡ଼ ଆଶାରୁ ଏକାବେଳକେ ନିରାଶ ହେଇଯିବେ। ତେଣୁକରି ସେ ପୋଷ୍ଟମାଷ୍ଟର ବାବୁଙ୍କୁ ତାଙ୍କର ଚାକିରି ପାଇଁ, ପୁଣି ଥରେ ଚାକିରି ବଢ଼େଇବା ପାଇଁ ବା ଏକ୍ସଟେନସନ୍ ପାଇଁ ଅନୁରୋଧ କଲେ। ପିଲାମାନେ, ଆଜି ଆମେ ଯେଉଁ ଗଳ୍ପଟି ପଢ଼ିଲେ, ସେ ଗଳ୍ପର ଲେଖକଙ୍କ ନାଁ କ'ଣ କହିଲ? ଠିକ୍ କହିଲ, ସେ ହେଉଛନ୍ତି ଫକୀରମୋହନ ସେନାପତି। ଆଚ୍ଛା ପିଲାମାନେ, ଆମେ ଯେଉଁ ଗପଟି ପଢ଼ୁଛନ୍ତି, ମୁଁ ବାରମ୍ବାର ସେ ଗଳ୍ପର ନାୟକଙ୍କ ନାଁ କହୁଛି। ବର୍ତ୍ତମାନ ତୁମେ କୁହ, ସେ ଗଳ୍ପର ନାୟକ କିଏ? ଠିକ୍, ସେ ଗଳ୍ପର ନାୟକ ହେଉଛନ୍ତି ହରି ସିଂ।